ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଠାରେ ରହିଛି ମା ଦପା ନାୟକାଣୀଙ୍କ ପୀଠ। କାହିଁ କେଉଁ କାଳରୁ ମନ୍ତେଇ ନଦୀ କୂଳରେ ମା ପୂଜା ପାଉଛନ୍ତି। ମକର ମେଳା ହେଉଛି ଏଠାକାର ମୁଖ୍ୟ ପର୍ବ। ପାଞ୍ଚ ଦିନ ଧରି ଆୟୋଜିତ ହେବ ଏହି ମକର ମେଳା। ଦୂର ଦୂରାନ୍ତରୁ ଭକ୍ତଙ୍କର ଏହି ମେଳା ପାଇଁ ଭିଡ଼ ଜମିଥାଏ। ମାନସିକଧାରୀମାନେ ମାଆଙ୍କ ନିକଟରେ କୁକୁଡ଼ା ଓ ଛାଗ ମାନସିକ ରଖନ୍ତି। ମାନସିକ ପୂରଣ ହେଲେ ମାଆଙ୍କ ନିକଟରେ ମାଟି ଘୋଡ଼ା ଅର୍ପଣ କରିଥାନ୍ତି। ମାଆଙ୍କ ପ୍ରତି ଦୃଢ଼ ବିଶ୍ୱାସ ଥିବାରୁ ଲୋକମାନେ ବହୁତ ଦୂରଦୂରାନ୍ତରୁ ଆସୁଛନ୍ତି। ଏଠାରେ ମାନସିକ ପୂର୍ଣ୍ଣ ହୁଏ। ମାଆଙ୍କ ପାଖରେ ବୁଦା କୁକୁଡ଼ା ଏ ଉତ୍ସର୍ଗ ହୁଏ। ନଡ଼ିଆ ଭୋଗରାଗ ଇତ୍ୟାଦି ହୁଏ। ବହୁ ସମାଗମରେ ଏଠି ଯାତ୍ରା ଚାଲେ ଏବଂ ଏ ଯାତ୍ରା ଦୀର୍ଘ 10 ଦିନ ଧରି ଚାଲେ। ମାଆଙ୍କୁ ଯେ ନିଜର ଆତ୍ମା ସହିତ ଡାକିବ ସିଏ ତାଙ୍କର ମାନେ ଇଚ୍ଛା ବି ପୂରଣ କରିଛନ୍ତି। ମୋର ବି ମଧ୍ୟ ଇଚ୍ଛା ପୂରଣ କରିଛନ୍ତି। ମୁଁ ଏଠି ଘୋଡ଼ା ମାନସିକ କରିଥିଲି, ଘୋଡ଼ା ମାନସିକ କରିବି, ଘୋଡ଼ା ମାନସିକ ବି ପୂରଣ କରିଦେଇଛି। ବହୁତ ଦିନ ତଳେ ମୁଁ ଆସିଥିଲି, ମୋ ଝିଅକୁ ଧରି ମାନସିକ କରି କୁକୁଡ଼ା ଉଡ଼େଇକି ଯାଇଥିଲି। ଯାହା କହିଥିଲି ମୁଁ ତାହା ପାଇଗଲି। ତେଣୁ ଏଠି ପରମ୍ପରା ବହୁତ ଦିନରୁ ବହୁତ ଲୋକ ହୁଅନ୍ତି, ବହୁତ ଚର୍ଚ୍ଚିତ ମା ଇଏ। ତାଙ୍କୁ ତ ଦର୍ଶନ କଲୁ, ବିଶେଷ କରି ଆମର ଘରକରଣା ଜିନିଷ ଗୁଡ଼ାକ ଅଛି ଯାହାକି ବର୍ଷକ ମଧ୍ୟରେ ଏଗୁଡ଼ାକ ଆମେ ଯେଉଁ କୁଲା ଛାଞ୍ଚୁଣି ପାଛିଆ ଆଉ ଘରୋଇ ଉପକରଣ ତା ସହିତ ବିଭିନ୍ନ ପ୍ରକାର ଖାଦ୍ୟ ସାମଗ୍ରୀ ବି ମଧ୍ୟ ଆମେମାନେ ଖାଇଲୁ ଆଉ ବୁଲିକି ବି ଦର୍ଶନ କରିଛୁ। ସେହିପରି ଏହି ମେଳାରେ ମାଆଙ୍କର ଆବାହନ ସହିତ ବିଭିନ୍ନ ପ୍ରକାର ଦୋକାନ ବଜାର ମଧ୍ୟ ଖୋଲିଛି। ମାଆଙ୍କ ଦର୍ଶନ ପରେ ଶ୍ରଦ୍ଧାଳୁମାନେ ମେଳା ଉପଭୋଗ କରିଥାନ୍ତି। ମକର ମେଳା ପାଇଁ ଅପେରାର ଆୟୋଜନ କରିଥାଏ କମିଟି। ସ୍ଥାନୀୟ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ଶିବିରର ମଧ୍ୟ ଆୟୋଜନ ହୋଇଥାଏ। ମା ପ୍ରଥମେ ଆସି ଗୋଟେ ଚାଳ ଘର ଭିତରେ ଥିଲେ। ଏଠି କାଶିମପୁର ଜମିଦାର ମାନେ ଏଠି ପୂଜା କରୁଥିଲେ। କିଛି ଦିନ ପରେ କାଶିମପୁର ଜମିଦାର ଚାଲିଗଲେ। ସେ ଚାଳ ଘର ସେ ବିଷୟରେ ରହିଲା। ମାଆଙ୍କର ନିର୍ଦ୍ଦେଶ କ୍ରମେ ମୁଁ କୌଣସି ବାଟରେ ଲୋକଙ୍କର ସାହାଯ୍ୟ କରି ଲୋକଙ୍କର ମନ୍ଦିରଟି କରେଇଲି। ଏ ମେଳା 5 ଦିନ ଚାଲିବ। ଆସନ୍ତାକାଲି ଆହୁରି ଅଧିକ ଭିଡ଼ ହେବ। ଯାତ୍ରୀମାନେ ଭକ୍ତମାନେ ମାଆଙ୍କର କୃପାରୁ ଯିଏ ଯେଉଁ ପ୍ରକାର ଭାବରେ ମାଆଙ୍କୁ ଡାକିଛି ତାର ମନସ୍କାମନା ପୂର୍ଣ୍ଣ ହେଇଛି। ତାର ଆଜି ଜ୍ୱଳନ୍ତ ଉଦାହରଣ ଆପଣମାନେ ଆମେ ସମସ୍ତେ ଦେଖୁଛନ୍ତି। କୁକୁଡ଼ା ବୁଦା ମାଟି ଘୋଡ଼ା ଉତ୍ସର୍ଗ କରୁଛନ୍ତି, ଯାହାର କାର୍ଯ୍ୟ ସିଦ୍ଧି ହେଇଯାଉଛି ସେ ମାଆଙ୍କ ପାଖରେ ଆସି ଭୋଗ ଲଗାଉଛି। ତେବେ ଆସ୍ଥା ଓ ବିଶ୍ୱାସର ପୀଠ ହେଉଛି ମା ଦପା ନାୟକଣୀଙ୍କ ପୀଠ। ମକରରେ ମାଆଙ୍କ ଦର୍ଶନ ସହିତ ମେଳା ଉପଭୋଗ କରୁଛନ୍ତି ବିଭିନ୍ନ ଶ୍ରଦ୍ଧାଳୁ। ଭଦ୍ରକରୁ କ୍ୟାମେରା ପର୍ସନ ରାକେଶ ଜେନାଙ୍କ ସହ ଦୀପ୍ତିରଞ୍ଜନ ସାହୁ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।